ନମସ୍କାର ଦର୍ଶକ ବନ୍ଧୁ, ଆଜି ବହୁ ମୂଲ୍ୟବାନ ଓ ପ୍ରତ୍ୟେକ ପରିବାରର ଉପକାରୀ କଥାଟିଏ କହିବାକୁ ଯାଉଛି। ଆପଣମାନେ ଏହାର ପ୍ରତ୍ୟେକଟି ବାକ୍ୟ ଠିକ୍ ଭାବରେ ଶୁଣନ୍ତୁ ଓ କାମରେ ଲଗାନ୍ତୁ। ଦେଖିବେ, ଆପଣଙ୍କ ପରିବାରର ସବୁ ପ୍ରକାର ଅସୁବିଧା ଦୂରେଇଯିବ। ମା ଓ ଭଉଣୀମାନେ, ମଣିଷ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଧନର ଆବଶ୍ୟକତା ରହିଛି। ଶିଶୁଟିଏ ଜନ୍ମ ହେବା ପରେ ସେ ବଡ଼ ହୋଇ ନିଜେ କାର୍ଯ୍ୟଭାର ସମ୍ଭାଳିବା ପର୍ଯ୍ୟନ୍ତ ତା ପାଇଁ ବାପା, ମା, ପରିବାର ବର୍ଗ ଓ ତାପରେ ସେ ନିଜେ ନିଜ ପାଇଁ ଓ ପରେ ନିଜର ପରିବାର ପାଇଁ ଧନ ଅର୍ଜନ କରିଥାଏ। ଶେଷକୁ ଧନ ଅର୍ଜନ କରି ନିଜ ପରିବାରକୁ ହସ୍ତାନ୍ତର କରି ସ୍ୱର୍ଗାରୋହଣ କରେ। ଏହାରି ମଧ୍ୟରେ ମନୁଷ୍ୟ କେତେ ଦୁଃଖ କଷ୍ଟ, ସତ ମିଛ, ଧର୍ମ ଅଧର୍ମ, ପାପ ପୁଣ୍ୟର ଆଶ୍ରୟ ନେଇ ଧନ ସଞ୍ଚି ଚାଲିଥାଏ। ହେଲେ ଦର୍ଶକ ବନ୍ଧୁ, ଯେତେ କଷ୍ଟ ହେଉନା କାହିଁକି, ସତ୍ୟ, ଧର୍ମ, ପୁଣ୍ୟ ଓ ନ୍ୟାୟର ଆଶ୍ରୟରେ ସଞ୍ଚିତ ଧନ ହିଁ ମନୁଷ୍ୟର କାର୍ଯ୍ୟରେ ଲାଗିଥାଏ। ଅନ୍ୟାୟ, ଅନୀତି, ଅଧର୍ମ, ପାପ ଦ୍ୱାରା ଅର୍ଜିତ ଧନ ଦିନେ ନା ଦିନେ ମନୁଷ୍ୟକୁ ବିପଦଗାମୀ କରି ପତନର ଅଭିମୁଖୀ କରାଇଥାଏ। ଧନ ଏମିତି ଏକ ଜିନିଷ, ଯାହାକି ମନୁଷ୍ୟକୁ ସ୍ନେହ, ସମ୍ପର୍କ, ଖାଦ୍ୟ ପେୟ, ପୋଷାକ, ବାସସ୍ଥାନ, ଶେଷରେ ସମାଜରେ ସମ୍ମାନ ମଧ୍ୟ ଧନ ପାଇଁ ହିଁ ମିଳେ। ଆଉ ଯାହା ପାଖରେ ଧନ ନାହିଁ ବା ଧନର ଅଭାବ ରହିଛି, ସେ ଜାଣିଛି ଧନର ଗୁରୁତ୍ୱ କେତେ। ଗରିବ ଭଲ ଭାବରେ ଖାଇପାରେନା, ଭଲ ପିନ୍ଧିପାରେନା, ଭଲ ଘରେ ବାସ କରିବା ତା ପାଇଁ ସତେ ଯେମିତି ସ୍ୱର୍ଗଠୁ ବି ଦୂର। ଆଉ ରହିଲା ସମ୍ମାନ, ଗରିବ କେତେ ଜ୍ଞାନୀ ହେଉନା କାହିଁକି, ସେ ସମ୍ମାନ ପାଏନା। ତା କଥାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ସତେ ଯେମିତି ସେ ଅଲୋଡ଼ା ଜୀବଟିଏ। ନୁହେଁ କି ଦର୍ଶକ ବନ୍ଧୁ? ଗରିବ ସବୁବେଳେ ନିଜକୁ ଧିକ୍କାର କରେ, ନିଜକୁ ଅନ୍ୟଠୁ ହୀନ ମଣେ। ସତେ ଯେମିତି ସେ ଜଣେ ଅଭିଶପ୍ତ। ହୀନମନ୍ୟତା ଏତେ ମାତ୍ରାରେ ତା ମନରେ ରହେ ଯେ ସବୁବେଳେ ନିଜକୁ ସମାଜଠୁ ବି ଦୂରେଇ ରଖେ। ଯେଉଁମାନେ ଏଭଳି ଅଭିଶପ୍ତ ଜୀବନ ବିତାଉଛନ୍ତି, ସେମାନଙ୍କୁ ମୋର ଗୋଟିଏ ଉପହାର। ମନରେ କଷ୍ଟ ଦୂର କରି ମୋ କଥାକୁ ଗୁରୁତ୍ୱ ଦିଅନ୍ତୁ। ଦେଖିବେ, ଆପଣ ଦିନେ ନା ଦିନେ ସମାଜରେ ପ୍ରତିଷ୍ଠିତ ହେବେ, ଏହା ସୁନିଶ୍ଚିତ। ଏହା କିପରି ସମ୍ଭବ? କେତୋଟି ନିୟମ ମାନନ୍ତୁ। ଧନର ଦେବୀ ମା ଲକ୍ଷ୍ମୀଙ୍କ ଫଟୋଟିଏ ପଶ୍ଚିମ ମୁଖ କରି ରଖି ଆପଣ ପୂର୍ବ ଦିଗକୁ ମୁଖ କରି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଧୂପ, ଦୀପ, ଗନ୍ଧ, ପୁଷ୍ପ, ଅକ୍ଷତ ଦ୍ୱାରା ଶୁଦ୍ଧପୂତ ଭାବରେ ପୂଜା କରନ୍ତୁ। କିଛି ନଥିଲେ ଧୂପକାଠି, ଚିନି, ମିଶ୍ରି, ଦୀପ ପାଇଁ ଯେକୌଣସି ଶୁଦ୍ଧ ତେଲ, ଯଦି ଥାଏ ଘିଅ ବ୍ୟବହାର କରନ୍ତୁ। ଏହା ପ୍ରତ୍ୟେକ ଦିନ ଘରର ଯେକୌଣସି ସଦସ୍ୟ, ପୁରୁଷ ବା ସ୍ତ୍ରୀ କରିପାରିବେ। ଶୁଦ୍ଧ ପୂତ ଭାବରେ ସ୍ନାନ ସାରି ଖାଦ୍ୟ ରନ୍ଧନ କରନ୍ତୁ। ଖାଦ୍ୟ ରନ୍ଧନ କରିସାରିବା ପରେ ସବୁ ଖାଦ୍ୟରୁ କିଛି କିଛି ଅଗ୍ନିରେ ଅର୍ପଣ କରନ୍ତୁ। ଖାଦ୍ୟ ଖାଇବା ପୂର୍ବରୁ ମୁଠାଏ କାଉକୁ ଏବଂ ଖାଇସାରିବା ପରେ କୁକୁରକୁ କିଛି ଖାଦ୍ୟ ଦିଅନ୍ତୁ। ସବୁଦିନ ସକାଳେ ଘର ଓଳେଇ ସାରିଲା ପରେ ହିଁ ଖାଦ୍ୟ ପାନୀୟ ଗ୍ରହଣ କରନ୍ତୁ। ରନ୍ଧା ହାଣ୍ଡିରେ ଖାଦ୍ୟ କେବେ ଖାଆନ୍ତୁ ନାହିଁ। ରନ୍ଧା ଘରେ ଖାଦ୍ୟ ଖାଆନ୍ତୁ ନାହିଁ। ଅଇଁଠା ବାସନ ରାତିରେ ସଫା କରନ୍ତୁ। ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧନ୍ତୁ। ରାତିରେ ଘରର ମଇଳା ବାହାରକୁ ଫିଙ୍ଗନ୍ତୁ ନାହିଁ। ଗୁରୁବାର ଦିନ ପୋଡ଼ା ଜିନିଷ ଖାଆନ୍ତୁ ନାହିଁ। ଆମିଷ, ଲାଉ ବର୍ଜନ କରନ୍ତୁ। ଗୁରୁବାର ଦିନ ତୁଳାକୁ ଭିଣାଯାଏ ନାହିଁ ବା ଖଟର ଛାଇରେ ଶୁଅନ୍ତୁ ନାହିଁ। ଖାଦ୍ୟ ପଦାର୍ଥର ଅପବ୍ୟବହାର କରନ୍ତୁ ନାହିଁ। ଘରେ କଳି ଝଗଡ଼ା ବା ବୃଦ୍ଧ ଲୋକଙ୍କୁ ଅସମ୍ମାନ କରନ୍ତୁ ନାହିଁ। ସ୍ୱାମୀଙ୍କୁ ସର୍ବଦା ଖୁସିରେ ରଖିବାକୁ ତଥା ଘର ପରିବାର ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। ସର୍ବଦା ପୂର୍ବ ବା ଉତ୍ତରମୁଖ ହୋଇ ଆସନ ଉପରେ ବସି ଖାଦ୍ୟ ଗ୍ରହଣ କରନ୍ତୁ। ଘରେ ଆସୁଥିବା ଭିକ୍ଷୁକମାନଙ୍କୁ ନିରାଶ କରି ନ ଫେରାଇ ଯଥାସାଧ୍ୟ ଦାନ କରନ୍ତୁ। ଘରକୁ ଆସୁଥିବା ସଧବା ସ୍ତ୍ରୀମାନଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ଚୁଡ଼ି, ସିନ୍ଦୁର, କୁଙ୍କୁମ, ବସ୍ତ୍ର ଓ ଅର୍ଥ ଦାନ କରନ୍ତୁ। ସର୍ବଦା ଅତିଥିମାନଙ୍କୁ ଅନ୍ନ, ବସ୍ତ୍ର ସାଧ୍ୟ ଅନୁସାରେ ଦେବାକୁ ଚେଷ୍ଟା କରନ୍ତୁ। ଘରେ ରହୁଥିବା ବୃଦ୍ଧ ପିତାମାତା, ଶାଶୁ ଶ୍ୱଶୁରଙ୍କୁ ଦେଖାଶୁଣା, ପରିଷ୍କାର ପରିଚ୍ଛନ୍ନତା, ଖାଦ୍ୟ ପାନୀୟ ବିଷୟକୁ ଦୃଷ୍ଟି ଦେଲା ପରେ ହିଁ ମନ୍ଦିର ବା ଠାକୁରକୁ ଦର୍ଶନ କରିବାକୁ ଯାଆନ୍ତୁ। କାରଣ ପାଟ ଶାଢ଼ୀ ପିନ୍ଧି, ଗହଣା ଗାଣ୍ଠି ପିନ୍ଧି ମନ୍ଦିର ଗଲେ ଠାକୁର ପୂଜା ପାଆନ୍ତି ନାହିଁ। କାରଣ ଘରର ଜୀବିତ ଠାକୁରଙ୍କୁ ବିନା ମନ ଖୁସିରେ ଯେତେ ଯାହା କଲେ ମଧ୍ୟ ଫଳ କିଛି ମନେ ମିଳେ ନାହିଁ। ଘରର ମୁଖ୍ୟ ଦ୍ୱାର ଉପରେ ହଳଦୀ ରଙ୍ଗର ଗୋଟିଏ ଗଣେଶ ଫଟୋଟିଏ ଟଙ୍ଗେଇ ଦିଅନ୍ତୁ, ଯେପରି ଠାକୁରଙ୍କ ଦୃଷ୍ଟି ଘରର ମଝିକୁ ପଡ଼ିବ। ରାତିରେ ଖାଦ୍ୟରେ ଦହି ଖାଆନ୍ତୁ ନାହିଁ। ଚିରା ଫଟା ପୋଷାକ ବ୍ୟବହାର କରନ୍ତୁ ନାହିଁ। ଏଭଳି ଅନେକ ଗୁଡ଼ିଏ ନୀତିବାକ୍ୟ ଆମ ପୂର୍ବପୁରୁଷମାନେ କହୁଥିବା ଆପଣମାନେ ନିଶ୍ଚୟ ଶୁଣିଥିବେ। ତାହାକୁ ଯଥାସାଧ୍ୟ ମାନିବାକୁ ଚେଷ୍ଟା କରନ୍ତୁ। ଆଉ ଦର୍ଶକ ବନ୍ଧୁ, ମୂଳ କଥାଟି ହେଲା ଆମେ ନିଜେ ଉଦ୍ୟମୀ ହେବା ଦରକାର। କାରଣ ଆମେ ନିଜ ବୁଦ୍ଧି ବଳ ଖଟାଇ ଧନ ଅର୍ଜନ କରିବା ଅତି ଆବଶ୍ୟକ। ତା ଛଡ଼ା ପରିବାରର ସମସ୍ତେ ଧନ ଅର୍ଜନ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। କାରଣ ଜଣେ ପରିଶ୍ରମ କରି ପରିବାର ପ୍ରତିପୋଷଣ କଲେ ପରିବାରର ଉନ୍ନତି ହେବା କଷ୍ଟ। ସମସ୍ତେ କିଛି କିଛି ଧନ୍ଦା କରି ଆଦାୟ କଲେ ଘରର ଧନର ପରିମାଣ ଅତି ଶୀଘ୍ର ବଢ଼ିବ। ଏହି ଧନକୁ ଅପବ୍ୟବହାର ନ କରି ପୁଣି ସେହି ଧନକୁ ଅଧିକ ଧନ ଆଦାୟ ପାଇଁ ପୁଞ୍ଜି ରୂପେ ବ୍ୟବହାର କରନ୍ତୁ। ଗୋଟିଏ ବଡ଼ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଶେଯରୁ ଉଠିଲା ବେଳକୁ ଆଖି ବୁଜି ଉଠି ବସନ୍ତୁ ଏବଂ ଦୁଇ ହାତକୁ ଖୋଲା କରି ଦେଖନ୍ତୁ। ଦୁଇ ହାତକୁ ଦେଖିଲା ବେଳେ ଗୋଟିଏ ଛୋଟ ଛୋଟ ମନ୍ତ୍ରଟିଏ ମନେ ରଖିବେ, କହିବେ। ମନ୍ତ୍ରଟି ହେଲା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରଟି ପଢ଼ି ସାରିଲା ପରେ ଆପଣଙ୍କ ନାକର ଯେଉଁ ପଟୁ ପ୍ରଶ୍ୱାସ ବାହାରୁଥିବ ସେହି ହାତରେ ଭୂମିକୁ ସ୍ପର୍ଶ କରି କପାଳରେ ଧୂଳି ଲଗାନ୍ତୁ ଏବଂ ସେହି ପଟର ପାଦକୁ ପ୍ରଥମେ ଭୂମିରେ ପକାଇ ଚାଲିବା ଆରମ୍ଭ କରନ୍ତୁ। ଏହି ନିୟମଟିକୁ ଉଭୟ ସ୍ୱାମୀ ସ୍ତ୍ରୀ ସବୁଦିନ ଅଭ୍ୟାସ କରନ୍ତୁ। ଦେଖିବେ, ଅଳ୍ପ ଦିନରେ ଆପଣଙ୍କ ଘରୁ ଦରିଦ୍ର ରୂପକ ଅଭିଶାପ ଦୂରେଇ ଯାଇ ଧନ ରୂପରେ ଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ କରିବେ। ଦର୍ଶକ ବନ୍ଧୁ, ଏହା ବହୁ ପରୀକ୍ଷିତ ଓ ରାମବାଣ ସଦୃଶ ଅଟେ। ନିଶ୍ଚିତ ଚେଷ୍ଟା କରନ୍ତୁ, 100% ସଫଳ ହେବେ। ଦର୍ଶକ ବନ୍ଧୁ, ବିଷୟଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଓ କମେଣ୍ଟ କରିବେ, କାରଣ ଆଗକୁ ଆସୁଥିବା ଅନେକ ଉପାଦେୟ ବିଷୟ ଆପଣଙ୍କ ପରିବାର ପାଇଁ ନିଶ୍ଚିତ କାମରେ ଆସିବ। ଜୟ ଜଗନ୍ନାଥ।